ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଦିନ ଦ୍ୱିପହରେ ଜଣେ ବ୍ୟବସାୟୀଙ୍କ ବାଇକ୍ରୁ 2.5 ଲକ୍ଷ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ସୋମବାର ଦିନ 12:00 ସମୟରେ। ବ୍ୟବସାୟୀ ଜଣଙ୍କ ଏହି ଘଟଣା ପରିବାର ଲୋକଙ୍କୁ ଜଣାଇବା ପରେ ପଦାକୁ ଆସିଥିଲା। ବ୍ୟବସାୟୀଙ୍କର ନାମ ହେଲା ସଞ୍ଜୟ ତ୍ରିପାଠୀ ଏବଂ ସେ ଉମରକୋଟ ସହର ଗୁଲିପାଟନା ସାହିରେ ରହନ୍ତି। ସଞ୍ଜୟ ତେଲନଦୀ ଗ୍ରାମଠାରେ ଏକ କିରାନା ଦୋକାନ କରି ଜୀବିକା ନିର୍ବାହ କରନ୍ତି। ସୋମବାର ଦିନ ସେ କିରାନା ସାମଗ୍ରୀ କିଣିବା ପାଇଁ ଉମରକୋଟକୁ ଆସିଥିଲେ। ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଏକ ବ୍ୟବସାୟୀଙ୍କ ଦୋକାନରୁ ସଉଦା କିଣି ସାଙ୍ଗରେ ଥିବା ଅଟୋବାଲାଙ୍କୁ ସାମଗ୍ରୀ ଲୋଡ୍ କରି କହିବା ସହ ଆନ୍ଧ୍ରା ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ ଯାଉଛି ବୋଲି କହି ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଆଉ କିଛି ସାମଗ୍ରୀ କିଣିବା ପାଇଁ ଗୁଲିପାଟନା ଏକ ଦୋକାନକୁ ଆସିଥିଲେ ଏବଂ ପଛପଟେ ଅଟୋବାଲାକୁ ଆସିବା ପାଇଁ କହିଥିଲେ। ଅଟୋ ସାମ୍ନାରେ ଟଙ୍କା ବ୍ୟାଗ୍ଟିକୁ ବାଇକ୍ ହ୍ୟାଣ୍ଡେଲରେ ଲଗାଇ ଦୋକାନକୁ ଆସିଥିଲେ। ମାତ୍ର 2 ମିନିଟରେ ଆସିବା ବେଳକୁ ଆଉ ଟଙ୍କା ବ୍ୟାଗ୍ଟି ନଥିଲା କି ହେଲମେଟ୍ ମଧ୍ୟ ନଥିଲା। ତେବେ ଜଣେ ଯୁବକ ଏହି ଟଙ୍କା ବ୍ୟାଗ୍ ଏବଂ ହେଲମେଟ୍ ନେଉଥିବାର ଦୃଶ୍ୟ ଦୋକାନ ପାଖରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା। ତେବେ ଚୋରି ଘଟଣା ଅଟୋ ସାମ୍ନାରେ ହୋଇଥିବା ଦୃଶ୍ୟ ଉତ୍ତୋଳନ ହୋଇଛି ଏବଂ ଏହି ସମୟରେ ଅଟୋବାଲା ଅଟୋ ଭିତରେ ବସିଥିଲେ। ତେବେ ତୁରନ୍ତ ସଞ୍ଜୟ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଉମରକୋଟ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଦେଇଥିଲେ। ସନ୍ଦେହରେ ଅଟୋବାଲାକୁ ଦିନ ତମାମ କାଲି ଥାନାରେ ଅଟକ ରଖି ପୋଲିସ ଛାଡ଼ିଦେଇଛି। ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନଙ୍କୁ ପଚାରିବାରୁ ଏଥିପାଇଁ ଏକ ଟିମ୍ ଗଠନ କରାଯିବା ସହ ସିସିଟିଭି ଫୁଟେଜକୁ ନିକଟସ୍ଥ ସମସ୍ତ ଥାନାକୁ ପଠାଯାଇଛି। ଏପରି ଟଙ୍କା ଲୁଟ୍ ଘଟଣା ବାରମ୍ବାର ଘଟିବା ପରେ ଉମରକୋଟ ଥାନା ତରଫରୁ ସମସ୍ତ ବ୍ୟାଙ୍କ ସାମ୍ନାରେ ପୋଲିସ କିଛି ଦିନ ପାଇଁ ମୁତୟନ କରାଯାଇଥିଲା। ତେବେ ଏଠାରେ ସବୁବେଳେ ଏପରି ଲୁଟ୍ ଘଟଣା ଘଟି ଚାଲିଥିବା ବେଳେ ପୋଲିସ ଚୋରକୁ ଧରିବାରେ ସଫଳ ହୋଇପାରୁନି, ଫଳରେ ଚୋରଙ୍କର ସାହସ ବଢ଼ିବାରେ ଲାଗିଛି ଏବଂ କିଛି ଦିନ ବ୍ୟବଧାନ ମଧ୍ୟରେ ଏପରି ଘଟଣା ଘଟିବାରେ ଲାଗିଛି। ତୁରନ୍ତ ଉମରକୋଟ ପୋଲିସ ଏହି ଘଟଣାରେ ଚୋରଙ୍କୁ ଧରିବା ପାଇଁ ସାଧାରଣ ଦାବି କରାଯାଇଛି। ତେବେ ଏହି ଚୋରି ଘଟଣାରେ ଅଟୋବାଲାର ଭୂମିକା କ'ଣ ଥିଲା ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ଉମରକୋଟ IAC ସୂଚନା ଦେଇଛନ୍ତି। ନବରଙ୍ଗପୁର ଦୁର୍ଗାମଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।